ରାମଚନ୍ଦ୍ର ଯେତେବେଳେ ସିଂହାସନ ଆରୋହଣ କରିଛନ୍ତି, ତେଣିକି ହନୁମାନ ପାଖରେ ଯେତିକି ସମୟ ଦଉଥିଲେ, ମଝିରେ ଟିକେ ସମୟ ଦେଇଦେଲେ କାହାକୁ? ସୀତାଙ୍କ ପାଇଁ ସମୟ ଦେଲେ। ତେଣୁ ହନୁମାନ ବିଚାର କଲେ, ପ୍ରଭୁ ମୋ ପ୍ରତି ଟିକେ ଆର ହଉଛନ୍ତି କାହିଁକି? ନା, ମା ସୀତାଙ୍କୁ ପଚାରିଲେ। ମା ସୀତା ସେତେବେଳେ କଣ କରୁଛନ୍ତି ନା, ମଥାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଲଗାଉଛନ୍ତି। ହନୁମାନ ପଚାରିଲେ, ମା, ତାକୁ କାହିଁକି ଲଗଉଛ? ସୀତା କଣ ଉତ୍ତର ଦେବେ? କହିଲେ, ହନୁମାନ ବତ୍ସ, ଏଇ ସିନ୍ଦୁର ହଉଛି ମୋର ସ୍ୱାମୀର ସନ୍ତକ। ତାକୁ ଲଗେଇଲେ ମୋ ସ୍ୱାମୀ ମତେ ଟିକେ ଅଧିକ ଭଲ ପାଇବେ। କୋଠରୀ ଭିତରେ ଯେତେ ସିନ୍ଦୁର ଥିଲା, ହନୁମାନ ଦେହ ସାରା ସବୁ ଯାକ ସିନ୍ଦୁର ଢାଳି ହେଲେ, ବୋଳି। ପ୍ରଭୁ ମତେ ସୀତାଙ୍କ ଅପେକ୍ଷା ଆହୁରି ଅତ୍ୟଧିକ ଭଲ ପାଇବେ। ତେଣୁ ଦେହଟା ସର୍ବାଙ୍ଗ ସିନ୍ଦୁରମୟ ହେଇଗଲା। ସଭାରେ ସମସ୍ତେ ଠୋ ଠୋ କରି ହସିଲେ। ରାମ ପଚାରିଲେ, ଉଦ୍ଦେଶ୍ୟ କଣ? ନା, ମା ସୀତା ମଥାରେ ଟିକେ ସିନ୍ଦୁର ଲଗାଉଛନ୍ତି, ଆପଣ ତାଙ୍କୁ ଏତେ ଭଲ ପାଉଛନ୍ତି, ତେଣୁ ମୋ ସର୍ବାଙ୍ଗ ସିନ୍ଦୁରମୟ କରିଦେଇଛି, ମତେ ଆହୁରି ଅଧିକା ଭଲ ପାଇବେ। ତେଣୁ ଏପରି ଯୋଉ ପ୍ରଭୁ ରାମ, ଏପରି ଯୋଉ ପ୍ରିୟ ଭକ୍ତ ହନୁମାନ, କିଛି ବୁଝେ ନା, କେବଳ ବୁଝେ ରାମର କଥା। ସେଇ ପ୍ରଭୁ ଚିରଞ୍ଜୀବୀ ବା ଅମରତ୍ୱ ଲାଭ କରିଥିବା ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ସମସ୍ତେ ଯତ୍ନବାନ ଅଛନ୍ତି। ତେଣୁ ସେ ପ୍ରଭୁ ରାଜବର୍ତ୍ତନ ରାମ ତଥା ମର୍ଯ୍ୟାଦାର ମୂର୍ତ୍ତିମନ୍ତ ପ୍ରତୀକ ଆଜାନ ବାହୁ ଲମ୍ବିତ ନବ ଦୁର୍ବାଦଳ ନିନ୍ଦିତ ସତ୍ୟ ସନ୍ଧ ରାଜବର୍ତ୍ତନ ରାମ।